हरिओं नमः भगवते श्री पुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वर। दिव्य बाणी दिव्य अगणा को स्वागत जनला बेले दिव्य बाणी रे आमे हुए तो जीवन दर्शन बंचिबार कला सिखौछु आ आपण मानकर भल पाइबा दिव्य बाणी को श्रवण ये सब भितरे निश्चित भाव रे ये जीवन दर्शन प्रति एक सुंदर छाप छाड़ीबो एक सुंदर प्रतिच्छवि छाड़ीबो ये विश्वास ये आत्मप्रत्यय निज भितरे रखी आपण मानको ये दिव्य बाणी रे कथा श्रवण करेला बेले आजिरा विषय वस्तु ये संसार पे एक उपादेय कथा समस्ते ये विषय बा जो विषयर नायक आजिरा विषयर नायक बा आजिरा विषयर जे होचे मूलपिंड ता प्रति समस्तंकर आसक्ति से किए ना पुत्र पुत्र कहले पुओ आम शास्त्र आम परंपरा आम धर्म आम संस्कृति आम निदर्शन आम भारतीयता हुए तो आम को पुत्र पाई अनेक कथा कही केतेबेले कही पुत्रार्थे क्रियते भार्या बा आमे संसारी हौ एथिपाई गृहस्थ जीवन आरंभ करू एथिपाई पत्नी ग्रहण करू एथिपाई ना गोटे पुओ पाइबा पाई पुत्र टिए पाइबा पाई ये हुए तो गोटाए कथा हेतला बेले पुणी केही केही कहिछन्ते पुत्र एथिपाई कामना करा जाए ना पुत्रर कर्म होउछि जीविते वाक्यकरण मृतार्थे भूरी भोजन पुणी गयाया पिंड दानेश्च बंचिथिला बेले पितामाता माने जहा कहिबे तांक कथा को कार्य रे परिणत करिवो मरिगला परे साई भाई पड़ोसी के डाकी ब्राह्मण मान को डाकी जहा किछि विधि विधान कर्म अच्छे संपादन करी से मानको खाद्यपेय आप्यायित करिवो पुणी गयारे पिंडदान करी गयातीर्थरे पिंडदान करी अस्थि विसर्जन करी कार्य समापन करिवो ये गोटे कार्य पुणी पुत्र पिंडदानार्थम पिंड पाइबा पई हेले पितृलोक पिंड पाइबा पई हेले पुत्रर आवश्यकता थाए ये मध्ये गोटे कथा तेणु ये सब परे आहुरी गोटे कथा अछि पुत नामक गोटे नर्क कुआडे अछि से नर्करु मुक्तिदाता होछि पुत्र से जहाँ भी हो ये सब कथा जदि भी पुराण जोड़ी या भितर गोटे विभागीकरण जोड़ी कौन विभागीकरण ना जी पुत्र संसार को आसती जो आदिम कालर आसी भी अच्छा जदि सत्य थाए त्रेतया थाए द्वापर थाए कली थाए चारि जुग थाए आगर जो पुत्र मैंने आसी सब मानक नहीं कर गोटे विभागीकरण अच्छे कौन विभागीकरण ना उत्तम मध्यम अधम अधमाधिधम चारि प्रकार पुओ ये संसार को आसन्ति जड़े उत्तम पुत्र जड़े मध्यम पुत्र जड़े अधम पुत्र आ जड़े अधमाधिधम पुत्र तबे एमानन को जदि संज्ञा दृष्टि विचार करा जाए बा एमानन को जदि गोटे डेफिनेशन आम बाहर करती बा संज्ञा बाहर करती उत्तम पुत्र सीए जी पितामाता मन कथा जाणी लक्ष्य दे थे भाषा को पितामाता मन कथा जाणी कार्य को संपादन करे बापा माँ कही नथिबे किंतु ये तांका मन कथा जाणी कार्य संपादन करथिबो तांका अंतर कथा जे जाणी पारुथिबो भीतर कथा से पुत्र होचे उत्तम पुत्र मध्यम पुत्र किए ना ये होचे पितांकर आदेश को जी अक्षर अक्षर पालन करे पितांकर आदेश पितांकर सत्य याकु जी अक्षर अक्षर पालन करे से होचे मध्यम पुत्र अधम पुत्र जे कौनसी परिस्थिति रे भी पितांकर आदेश पालन करेनि गुरु गुरुजन मानकर आदेश पालन करेनि ताकु होत कह जाए अधम पुत्र अधमादि धमर कथा कहिबा जाहे न कहिबा ताहा ये पितामाता को पितामाता गान करेनि गुरु गुरुजन को गुरु गुरुजन गान करेनि काहारी प्रति सम्मान न थाए अहंकार वशवर्ती होकर बोलू थाए जहाँ को आम हूँ तो आम भाषा बाळुंगा बोलिकी कही था तेरे जो उत्तम पुत्र प्रथम जो श्रेणी विभाग रही जो उत्तम पुत्र पुराण पृष्ठा को जदि ओलटेबे ये उत्तम पुत्र खातारे जो मानकर ना आसे से मानकर भीतर गोटे उदाहरण आपन को सुनाउछि कहानी छळरे
ରଜାଙ୍କର ନାଁ ହେଉଛି ଶାନ୍ତନୁ। କ'ଣ ନା? ଶାନ୍ତନୁ। ଶାନ୍ତ ତନୁ ଯସ୍ୟ ସହ। ତାଙ୍କର ମନ, ତାଙ୍କର ତନ, ତାଙ୍କର ହୃଦୟର ଭାବଧାରା ସଦାସର୍ବଦା ଶାନ୍ତ ଆଉ ସ୍ନିଗ୍ଧ, ଦେଖିବାକୁ ଭାରି ସୁନ୍ଦର। ଆଉ ଏମିତିକା ବରପ୍ରାପ୍ତି କରିଥିଲେ ଯେ ଶିବଙ୍କ ଭଳି, ଶିବଙ୍କ ଭଳି। ଶିବ ଭଗବାନ ହେଉଛନ୍ତି ଶଙ୍କର ଭଗବାନ ଶାନ୍ତ ସ୍ତମେଶ୍ୱର। ଶିବଙ୍କ ଭଳି ଚେହେରା ମଧ୍ୟ ଧାରଣ କରିପାରନ୍ତି। ଇଏ ଶାନ୍ତନୁ ଦିନେ ଗଙ୍ଗା ନଦୀ କୂଳରେ ବୁଲୁଛନ୍ତି, ବିତରଣ କରୁଛନ୍ତି। ଗଙ୍ଗା ହେଉଛି ଭକ୍ତିର ମାର୍ଗ ସ୍ୱରୂପା। ଇଏ ଭକ୍ତି ସ୍ୱରୂପା ଗଙ୍ଗା ନଦୀ କୂଳରେ ବୁଲିଲା ବେଳେ ଇଏ ଶାନ୍ତନୁ ଶିବଙ୍କର ତନୁ ଧାରଣ କରିଛନ୍ତି ବା ଶରୀର ଧାରଣ କରିଛନ୍ତି, ଶିବଙ୍କ ଭଳି ଦେଖାଯାଉଛନ୍ତି। ସେଦିନ ମା ପତିତ ପାବନୀ ତରଳ ତରଙ୍ଗିଣୀ ଗଙ୍ଗା ଭ୍ରମରେ ପଡ଼ିଲେ। ଶାନ୍ତନୁଙ୍କୁ ଶିବ ଜ୍ଞାନ କରି ତାଙ୍କ ବେକରେ ବର୍ଣ୍ଣମାଳା ଦେଇ ତାଙ୍କୁ ହୁଏତ ବିବାହ କଲେ। ଯେତେବେଳେ ବିବାହ କଲେ ଆଉ ଗଙ୍ଗା ଜାଣିପାରିଲେ ଯେ ଇଏ ପ୍ରକୃତରେ ଶିବ ନୁହନ୍ତି, ହେଉଛନ୍ତି ଶାନ୍ତନୁ ହସ୍ତିନା ନରେଶ, ସେତେବେଳେ ଗଙ୍ଗା ହୁଏତ ଟିକେ ତାଙ୍କର ସ୍ୱଭାବବଶତଃ ଟିକେ ରାଗିଲେ ବା ତାଙ୍କ ଭିତରେ କ୍ରୋଧ ଆସିଲା। ଆଉ ସେଇ ଯେଉଁ କ୍ରୋଧ ଆସିଲା, ସେ କ୍ରୋଧର ବଶବର୍ତ୍ତୀ ହୋଇକରି ଗଙ୍ଗା ଶାନ୍ତନୁଙ୍କ ଉପରେ ଯେତିକି ପ୍ରୀତ ହୋଇଥିଲେ, ଟିକେ କ୍ରୋଧ ହେଲା ପରେ ଶାନ୍ତନୁ ହୁଏତ ଗଙ୍ଗାଙ୍କ ପାଖରେ ଗୋଟେ ସର୍ତ୍ତର ବାତାବର୍ତ୍ତ ରହିଲା। ଗଙ୍ଗା କହିଲେ, ମୁଁ ଆପଣଙ୍କର ପତ୍ନୀ ହେବି, ଏକଥା ସତ୍ୟ, କିନ୍ତୁ ଯେଉଁଦିନ ଗଙ୍ଗା ବଦଳରେ ଗାଙ୍ଗୀ ବୋଲି କହିବେ, ଗଙ୍ଗା ବଦଳରେ ଗାଙ୍ଗୀ ବୋଲି କହିବେ, ତାର ଅର୍ଥ ହେଉଛି ଏଇଆ, ଆକ୍ଷରିକ ଅର୍ଥ ଯେ ମୋ କାର୍ଯ୍ୟରେ ଆପଣ ବାଧା ଦେବେ, ମୋ କାର୍ଯ୍ୟରେ ଆପଣ ବାଧା ଦେବେ, ସେଇଦିନ ମୁଁ ଆଉ ଆପଣଙ୍କ ପାଖରେ ରହିବିନି, ମୁଁ ଚାଲିଯିବି। ଗଙ୍ଗାଙ୍କର ରୂପଲାବଣ୍ୟରେ ମୁଗ୍ଧ ହୋଇଥିବା ରାଜା ଶାନ୍ତନୁ ସେଦିନ ହୁଏତ ଗଙ୍ଗାଙ୍କୁ ଏ ପ୍ରତିଶ୍ରୁତି ଦେଇଦେଲେ। ଆଉ ଗଙ୍ଗା ନିଜର ପ୍ରତିଶ୍ରୁତି ପୂର୍ବକ କ୍ରୋଧିତା ହେଇ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ପୁତ୍ରଙ୍କୁ ନେଇକରି ଜନ୍ମଲାଭ କରିସାରିଥିବା ପୁତ୍ରକୁ, ସଦ୍ୟଜାତ ଶିଶୁ ପୁତ୍ରକୁ ନେଇକରି ଗଙ୍ଗା ନଦୀରେ ଭସେଇ ଦିଅନ୍ତି ବା ହୁଏତ ସେମାନଙ୍କୁ ମାରିଦିଅନ୍ତି ବା ମୋକ୍ଷତା ପ୍ରଦାନ କରିଦିଅନ୍ତି, ଯାହା ବି ହଉ। କିନ୍ତୁ ଏମିତି ଗୋଟେ ଦିନ ଆସିଲା, ଗୋଟିଏ ପୁଅ ଜନ୍ମ ହେଲା। ସେ ପୁଅ ଯେତେବେଳେ ଜନ୍ମ ହେଲା, ଦେବଦନ୍ଦୁ ବି ବାଜିଲା, ଆକାଶରୁ ପୁଷ୍ପବୃଷ୍ଟି ହେଲା, ସକଳ ପୃଥିବୀ ଶସ୍ୟଶ୍ୟାମଳା ହେଇ ଗୋଟେ ସୁନ୍ଦର ରୂପକୁ ଧାରଣ କଲା। ଆଉ ସେ ପୁତ୍ର ଜନ୍ମଲାଭ ହେଲାବେଳେ ଦିବ୍ୟ ବାଣୀ ଶୁଭିଲା, ହେ ରାଜା ଶାନ୍ତନୁ, ହେ ରାଜା ଶାନ୍ତନୁ, ଇଏ ପୁତ୍ରକୁ ଛାଡ଼ନି, ଇଏ ପୁତ୍ରକୁ ଛାଡ଼ନି। ବିଚଳିତ ହେଇଗଲେ ଶାନ୍ତନୁ, କ'ଣ କରିବେ, କ'ଣ ନ କରିବେ, କ'ଣ କରିବେ, କ'ଣ ନ କରିବେ, ଏଇ ଚିନ୍ତାଧାରା ଭିତରେ ବିଚଳତା ବଢ଼ିଗଲା। ଯେତେବେଳେ ବିଚଳିତ ହୋଇପଡ଼ିଛନ୍ତି ଶାନ୍ତନୁ, ଦେଖିଲେ ଗଙ୍ଗା ନେଇକରି ଯାଉଛନ୍ତି ପୁତ୍ରଙ୍କୁ ଚିରାଚରିତ ଭାବରେ, ହୁଏତ ଜଳ ସମାଧି ଦେଇଦେବେ। ଶାନ୍ତନୁ ପଛେ ପଛେ ଦୌଡ଼ିଲେ, ଏପଟରେ ଦେବବାଣୀ, ସେପଟରେ ଶୂନ୍ୟବାଣୀ ଶୁଣିଛନ୍ତି, ଦେବଦନ୍ଦୁ ବି ବାଜିଛି, ପୁଷ୍ପବୃଷ୍ଟି ହେଇଛି। ଶାନ୍ତନୁଙ୍କ ମନ ବ୍ୟାକୁଳ ହେଲା, କହିଲେ ଆହା, ଜୀବନରେ କ'ଣ ପତ୍ନୀ ଗ୍ରହଣ କରିଥିଲି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ଆମକୁ କହିଛି, ତେଣୁ କହିଲେ ପୁତ୍ରଟି ପାଇଁ ଏ ପୁତ୍ରକୁ ନିଶ୍ଚିତ ଅଟକେଇ ଦେବି, ବରଞ୍ଚ ଗଙ୍ଗା ନ ରହୁ, ପତ୍ନୀ ବରଞ୍ଚ ନ ରହୁ, କିନ୍ତୁ ପୁତ୍ର ରହୁ। ଏଇ ଚିନ୍ତାଧାରା ଭିତରେ ଶାନ୍ତନୁ ଡାକିଦେଲେ, କହିଲେ ଗଙ୍ଗା, ସେ କାର୍ଯ୍ୟରୁ ନିବୃତ ହୁଅ। ଏଇଠି ଗଙ୍ଗାକୁ ଗାଙ୍ଗୀ କହିବାର ଶବ୍ଦ ଆସିଗଲା। ଯେତେବେଳେ ନିଜର ସର୍ତ୍ତ ଭାଙ୍ଗିଦେଲେ ଶାନ୍ତନୁ, ଗଙ୍ଗା ତିରସ୍କାର କଲେ, କହିଲେ ଆହା, ଏତେ ଦିନ ପର୍ଯ୍ୟନ୍ତ କିଛି କହୁନଥିଲ, କିନ୍ତୁ ଯେତେବେଳେ ଗୋଟେ ଦିବ୍ୟ ସନ୍ତାନର ବାର୍ତ୍ତା ତମ ପାଖକୁ ଆସିଲା, ମୁଁ ଜାଣିଛି ତମ ପାଖକୁ ବାର୍ତ୍ତା ଆସିଛି, ଆଉ ସେ ଦିବ୍ୟ ସନ୍ତାନର ବାର୍ତ୍ତା ଯେତେବେଳେ ଆସିଲା, କାର୍ଯ୍ୟରେ ବାଧା ଦେଇଦେଲ, ସର୍ତ୍ତ ଭାଙ୍ଗିଦେଲ, ଚନ୍ଦ୍ରବଂଶୀ ରାଜା ହେଇ ସତ୍ୟ ରଖିପାରିଲନି, ଠିକ୍ ଅଛି, ପୁତ୍ର ରହିବ କିନ୍ତୁ ମୁଁ ରହିବିନି। ଏକଥା କହି ବିଗଳିତ ମାତୃପ୍ରାଣ ଗଙ୍ଗାଙ୍କର, ମା ପ୍ରାଣ, କହିଲେ ଶୁଣ ଶାନ୍ତନୁ, ତମେ ହୁଏତ ଇଏ ସଦ୍ୟଜାତ ଶିଶୁଟିକୁ ରଖିଲେ ପାଖରେ ତା'ର ଲାଳନ ପାଳନ କରିପାରିବନି, ଛୋଟିଆ ପିଲା, ମଣିଷ ପିଲା, ତା ପାଇଁ ଅନେକ କିଛି କାର୍ଯ୍ୟ କରିବାର ଅଛି, ମାଆର ଦାୟିତ୍ୱ ଅଛି, ପିତାର ଦାୟିତ୍ୱ ଏପର୍ଯ୍ୟନ୍ତ ଆସିନି, ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମାଆର ଦାୟିତ୍ୱ ଅଛି ସେତେ ଦିନ ପର୍ଯ୍ୟନ୍ତ ଇଏ ପୁଅ ମୋ ପାଖରେ ରହିବ, ଇଏ ପୁଅ ତମର, ସେଥିରେ ତିଳେମାତ୍ର ଦ୍ୱିଧା ନାହିଁ, ସଙ୍କୋଚ ନାହିଁ, ବିରକ୍ତି ନାହିଁ, ଭୁଲ ହେବନି, ତମେ ହୁଏତ କଥା ରଖିପାରିଲନି ଶାନ୍ତନୁ, ମୁଁ କିନ୍ତୁ କଥା ଭାଙ୍ଗିଦେବିନି, ଇଏ ପୁଅ ମୋ ପାଖରେ ରହିବ, ଯେତେବେଳେ ଇଏ ପୁଅ ଯୋଗ୍ୟ ବିବେଚିତ ହୋଇଯିବ, ଯେତେବେଳେ ଇଏ ପୁଅର ବାପା ଦରକାର ପଡ଼ିବ, ପିତାର ଆବଶ୍ୟକତା ଆସିବ,
ସେତେବେଳେ ଇଏ ପୁତ୍ରକୁ ମୁଁ ତୁମକୁ ଦାନ କରିଦେବି। ଶାନ୍ତନୁ ବିଶ୍ୱାସ କଲେ ଗଙ୍ଗାଙ୍କୁ, ଆଉ ବିଶ୍ୱାସ କରିସାରିବା ପରେ ଗଙ୍ଗା ପୁତ୍ରଟିକୁ ନେଇକରି ଚାଲିଗଲେ। ପୁତ୍ର ନାଁ ଦେଲେ ଦେବବ୍ରତ। ଏ ଗଙ୍ଗା ପୁତ୍ର ଦେବବ୍ରତ ବଢ଼ିବାକୁ ଲାଗିଲେ। ଧୀରେ ଧୀରେ ଗଙ୍ଗାଙ୍କ ପାଖରୁ ସବୁ ପ୍ରକାର କଳା ଶିଖିଲେ, ସବୁ ପ୍ରକାର କଳା ନୈପୁଣ୍ୟ, ଯୁଦ୍ଧ ବିଦ୍ୟାଠାରୁ ଆରମ୍ଭ କରି ସବୁ ଗଙ୍ଗା ତାଙ୍କୁ ଶିଖେଇଥିଲେ ମାତୃପ୍ରାଣରେ। ଦିନେ ଶାନ୍ତନୁ ପୁଣି ସେମିତି ବିଚରଣ କରୁଛନ୍ତି, ନଦୀ ପଠାରେ ଦେଖିଲେ ଗୋଟେ ପିଲା, ଯୁବକ ବୟସ, ତୀର ମାରୁଛି, ଗଙ୍ଗାର ଜଳଧାରାକୁ ସ୍ତବ୍ଧ କରିଦେଉଛି, ଅଟକେଇ ଦେଉଛି ଗଙ୍ଗାର ଜଳଧାରା। ତାର ସର ବାଡ଼ ଦ୍ୱାରା ଗଙ୍ଗା ଆଉ ପାରି ହୋଇକରି ଆଗକୁ ଯାଇପାରୁନାହାନ୍ତି। ଆଜିକାଲିର ଆମେ ଯେଉଁ ଡ୍ୟାମ୍ ବା ନଦୀବନ୍ଧ କରୁଛେ, ଯେମିତି ଠିକ୍ ସେହିଭଳି ଭାବରେ ନଦୀ ଭିତରେ ବନ୍ଧ ବାନ୍ଧି ଦେଉଛି ସରରେ। ଆଶ୍ଚର୍ଯ୍ୟ ହେଲେ ଶାନ୍ତନୁ, କହିଲେ ଆହା, କାହା ପୁଅ ଇଏ, କାହା ପୁଅ, କେଉଁଠୁ ଆସିଛି, ଏ କଳା କେଉଁଠୁ ଶିଖିଛି। ଶାନ୍ତନୁ ଯାଇକରି ପଚାରିଲେ, ପଛରୁ ଧରି ପକାଇଲେ, ପଚାରିଲେ ବାବା ତୁମେ କିଏ। ଅତି ନମ୍ର ବିନମ୍ର ଭାବରେ ଉତ୍ତର ଦେଲା, ମୁଁ ହେଉଛି ଦେବବ୍ରତ, ଗଙ୍ଗା ପୁତ୍ର। ଶାନ୍ତନୁ ଚମକି ପଡ଼ିଲେ, କହିଲେ ତୁମେ ଦେବବ୍ରତ ନା? ହଁ। ନା ଗଙ୍ଗା ପୁତ୍ର? ନା ହଁ। ଉପସ୍ଥିତ ହେଲେ ଗଙ୍ଗା, କହିଲେ ଯାହା ହଉ ଚିହ୍ନି ସାରିଲଣି, ପିତା ପୁତ୍ରରେ ତ ହୁଏତ ସଙ୍ଗମ ହୋଇସାରିଲାଣି, ପିତା ପୁତ୍ରକୁ ଚିହ୍ନିଲାଣି, ପୁତ୍ର ପିତାକୁ ଚିହ୍ନିଲାଣି, ଆଉ ମୋ ପାଖରେ ରଖିବାର କୌଣସି କାରଣ ନାହିଁ। ମାତୃତ୍ୱର ସମସ୍ତ କଳା ମୁଁ ତାକୁ ଶିଖେଇ ଦେଇଛି, ଆଶୀର୍ବାଦ ମଧ୍ୟ ଏମିତି ଆଶୀର୍ବାଦ ଦେଇ ତାକୁ କାଳଜୟୀ କରିଛି, ନିଜ ଇଚ୍ଛା ହେଲେ ସେ ମୃତ୍ୟୁବରଣ କରିବ, ଇଚ୍ଛା ମୃତ୍ୟୁର ବର ତାକୁ ଦେଇଛି ମୁଁ। ଆଉ ଶୁଣ ଶାନ୍ତନୁ, ଏଭଳିଆ ପୁଅ ଜନ୍ମ ହୋଇନି, ଏଭଳିଆ ପୁଅ ଜନ୍ମ ହୋଇନି। ୟା ହାତରେ ଧନୁର୍ବାଣ ଥିଲା ପର୍ଯ୍ୟନ୍ତ, ୟା ହାତରେ ଧନୁର୍ବାଣ ଥିଲା ପର୍ଯ୍ୟନ୍ତ ୟାକୁ ପରାସ୍ତ କରିଦେବ, ଏଭଳିଆ ଯୋଦ୍ଧା। କହିଲା କେହି ଜନ୍ମ ହୋଇନି ସଂସାରରେ, ହେବନି ବି। ଆଉ ମନେ ରଖ ଶାନ୍ତନୁ, ଭାରି ପ୍ରତିଜ୍ଞ, ସତ୍ୟବଦ୍ଧ, ତେଣୁ ସେ ସତ୍ୟବଦ୍ଧ ଆଉ ପ୍ରତିଜ୍ଞାବଦ୍ଧ ଇଏ ପୁତ୍ର ତୁମକୁ ସମର୍ପଣ କରିଦେଲି ଶାନ୍ତନୁ, ନେଇକରି ମନ ଖୁସିରେ ଘରକୁ ଯାଅ। ଶାନ୍ତନୁ ନେଇକରି ଘରକୁ ଗଲେ। ଦେବବ୍ରତ ହୁଏତ ଶାନ୍ତନୁଙ୍କର ପ୍ରକୃତ ଉତ୍ତରାଧିକାରୀ। ଏହିଭଳି ଭାବରେ ଦିନ ପରେ ଦିନ ଗଢ଼ିଲା, ଋତୁ ପରେ ଋତୁ ବିତିଲା, ସମୟ ଆଗକୁ ବଢ଼ିଲା, ପରିବର୍ତ୍ତନର ସ୍ୱର ଆସିଲା। ଦିନେ ଶାନ୍ତନୁ ଗୋଟିଏ ଦାସ କନ୍ୟା, କୈବର୍ତ୍ତ କନ୍ୟାଟିଏ, ତା ନାଁ ହେଉଛି ସତ୍ୟାବତୀ, ତାକୁ ଦେଖିଲେ। ତାକୁ ଦେଖିକରି ଶାନ୍ତନୁଙ୍କ ମନ ଭିତରେ ସେଇ ପୌରୁଷତ୍ୱ ଜାଗିଲା, ଆଉ ସେଇ ପୌରୁଷତ୍ୱର ବସରେ ସେ ଯେଉଁ ଲଳନା କନ୍ୟାଟିକୁ ଦେଖିଥିଲେ, ସେ କନ୍ୟାଟି ପ୍ରତି ଆସକ୍ତ ହୋଇଗଲେ ଶାନ୍ତନୁ। ମନେ ମନେ ଭାବିଲେ ମୁଁ ବିବାହ କରିବି। ବିବାହ ପ୍ରସ୍ତାବ ନେଇ ଦାସରାଜା ଘରକୁ ଗଲେ। ସତ୍ୟବତୀଙ୍କୁ ବିବାହ କରିବେ ବୋଲି ଯେତେବେଳେ କହିଛନ୍ତି, ଦାସରାଜା ଚମକି ପଡ଼ିଲା, କହିଲା ଆପଣ ହେଉଛନ୍ତି ହସ୍ତିନା ନରେଶ, ଚନ୍ଦ୍ରବଂଶୀ ରାଜା, ଆପଣ ମୋ ଝିଅକୁ ବାହାଘର ହେବେ? ଅସମ୍ଭବ କଥା, ଜାତି ଗୋତ୍ର ପ୍ରଥା ଉଠୁଛି, ବିବାହ ହୋଇପାରିବନି। ଶାନ୍ତନୁଙ୍କ ମନରେ ଟିକେ କଷ୍ଟ ଆସିଲା। ତାପରେ ଶାନ୍ତନୁ ହୁଏତ ପୁଣି ଥରେ ତାଙ୍କୁ ନିଜର ବଳବୀର୍ଯ୍ୟର ପରାକାଷ୍ଠା ଦେଖାଇଲେ। ଯେତେବେଳେ ବଳବୀର୍ଯ୍ୟର ପରାକାଷ୍ଠା ଦେଖାଇଛନ୍ତି, ଦାସରାଜା ଭାବିଲା ଆଙ୍କ ସାଙ୍ଗରେ ଯୁଦ୍ଧ କଲେ ମୁଁ ପାରିବିନି। ଶାନ୍ତନୁଙ୍କ ପାଖରେ ଆହୁରି ଗୋଟେ ଅମୋଘ ଅସ୍ତ୍ର ଅଛି, ସତ୍ୟବ୍ରତ ଦେବବ୍ରତ ଭଳିଆ ପୁଅ ଅଛି। ଯେଉଁ ଦେବବ୍ରତ ଭଳିଆ ପୁଅ ଯଦି ଥରେ ଯୁଦ୍ଧକୁ ଓହ୍ଲେଇ ପଡ଼େ, ତା ସାଙ୍ଗରେ ଯୁଦ୍ଧ କରିବା ଅସମ୍ଭବ, ତାକୁ ଯୁଦ୍ଧରେ ଜିତିବା ଅସମ୍ଭବ। ଗୋଟାଏ ସର୍ତ୍ତ ରଖିଲେ ଦାସରାଜା, କହିଲେ ଯଦି ମୋ ଝିଅ ଔରସରୁ ଜନ୍ମଲାଭ କରିଥିବା ପୁଅ ହସ୍ତିନା ନରେଶ ହେବ ବା ହସ୍ତିନାର ରାଜସିଂହାସନ ବିମଣ୍ଡନ କରିବ, ତେବେ ଯାଇକରି ମୁଁ ମୋ ଝିଅକୁ ତୁମକୁ ବିବାହ ଦେବି ଶାନ୍ତନୁ। ଶାନ୍ତନୁ ଚମକି ପଡ଼ିଲେ, କହିଲେ ନା ହେବନି, ମନ ଦୁଃଖରେ ଫେରି ଆସିଲେ। ଆଉ ସେଇଦିନଠୁ ଶାନ୍ତନୁଙ୍କର ମନ ବିରସ ହେବାର ଲାଗିଲା। ଇଏ ଉତ୍ତମ ପୁତ୍ର, ମୁଁ ଉତ୍ତମ ପୁତ୍ରର କଥା କହୁଛି ଆପଣଙ୍କୁ, ଇଏ ଉତ୍ତମ ପୁତ୍ର ଦେବବ୍ରତ ଦେଖିଲେ ପିତା ସବୁଦିନ ପାଇଁ ମନ ଦୁଃଖରେ ରହୁଛନ୍ତି, ସେଇଥିପାଇଁ ଯେତେବେଳେ ମନ ଦୁଃଖରେ ରହୁଛନ୍ତି ପିତା ଦେଖିଲେ, ୟାଙ୍କ ମନ ଭିତରେ ମଧ୍ୟ ଗୋଟେ କଳ୍ପନା ଆଉ ଜଳ୍ପନାର ଭାବଧାରା ଆସିଲା, କାହିଁକି ବାପାଙ୍କର ଏ ବିରସ ମନ, ସବୁଦିନ ତ ଶାନ୍ତ ପ୍ରଶାନ୍ତ ଲୋକ, ଆଜି କାହିଁକି ମନ ଦୁଃଖରେ ବସୁଛନ୍ତି। ପିତାଙ୍କର ଏଇ ଯେଉଁ ବିରସ ଭାବକୁ ଦେଖି ଇଏ ଦେବବ୍ରତ ଭାରି ବୁଦ୍ଧିମାନ, କହିଲେ କିଏ କହିପାରିବ ସତ କଥା, ସତ କଥା କହିପାରିବା ପାଇଁ ସଂସାରରେ ଗୋଟେ ଲୋକ ଅଛି, ଯଦି ଆପଣମାନଙ୍କର ଗାଡ଼ିର କେହି ଡ୍ରାଇଭର ଥାଏ ସେ ସବୁ କଥା ଜାଣିଥାଏ। ସେହିଭଳି ଭାବରେ ଏ ଶାନ୍ତନୁଙ୍କ ରଥର ଯେଉଁ ସାରଥୀ ତାକୁ ହିଁ ପଚାରିଲେ, ସାରଥୀ ସବୁ ସତ କଥା କହିଦେଲା। ଯାହା ଯାହା ଦାସରାଜାଙ୍କ ପାଖରେ ହେଇଥିଲା, ଦାସରାଜାଙ୍କର କନ୍ୟା ସତ୍ୟବତୀକୁ ଦେଖିକରି ଆସକ୍ତ ହେଇଥିଲେ, ଦାସରାଜା ସର୍ତ୍ତ ରଖିଛନ୍ତି ଯେ ଯଦି ତାଙ୍କ
ଝିଅର ଔରସରୁ ଜନ୍ମଲାଭ କରିବା ପୁଅ ହସ୍ତିନାର ରାଜା ହୁଏ, ତେବେ ଯାଇକରି ସେ ବିବାହ କରେଇବେ ବୋଲି ଶାନ୍ତନୁଙ୍କ ସହିତ। ଇଏ ସବୁ ଶୁଣିସାରିଲା ପରେ ଦେବବ୍ରତ, ମୁଁ କହିଛି ଉତ୍ତମ ପୁତ୍ରର ସଂଜ୍ଞା, ପିତାମାତାଙ୍କର ମନ କଥା ଜାଣି ବା ଅନ୍ତର କଥା ଜାଣି ଯେଉଁ ପୁତ୍ର କାର୍ଯ୍ୟ କରିପାରେ ତାକୁ ଉତ୍ତମ ପୁତ୍ର କୁହାଯାଏ। ଇଏ ଦେବବ୍ରତ ସେଦିନ ଦାସରାଜାଙ୍କୁ ଭେଟିଲେ, ହୁଏତ ଶାନ୍ତନୁଙ୍କର ଅଜାଣତରେ ଭେଟିକରି କହିଲେ, ଯାହା ଆପଣଙ୍କ ମନର ସର୍ତ୍ତ ତାହା ହିଁ ପୂରଣ ହେବ। ହୁଏତ ଶାନ୍ତନୁଙ୍କର ଉତ୍ତରାଧିକାରୀ ହେଉଛି ମୁଁ ନିଜେ ଦେବବ୍ରତ, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ କେବେ ବି ରାଜସିଂହାସନ ପ୍ରତି ଆସକ୍ତ ହେବିନି, ମୁଁ ରାଜସିଂହାସନରେ ବସିବିନି, ଏପରିକି ମୁଁ ବିବାହ ମଧ୍ୟ କରିବିନି। ମୁଁ ସିନା ବିବାହ କଲେ ମୋ ପୁତ୍ର ଜନ୍ମଲାଭ କରିବେ, ସେମାନେ ହୁଏତ ଆପଣଙ୍କ ପାଇଁ କଳଙ୍କ ହେବେ, ବା ଆପଣଙ୍କର ଯେଉଁମାନେ ପୌତ୍ର ହେବେ ତାଙ୍କ ପ୍ରତି କଳଙ୍କ ହେବେ, ତାଙ୍କ ପାଇଁ କଣ୍ଟା ହେବେ, ସେ କଥା ବି ହେବନି, ମୁଁ ବିବାହ କରିବିନି, କିମ୍ବା ଆପଣଙ୍କୁ କଥା ଦେଉଛି କୌଣସି ଦିନ ମୁଁ ରାଜସିଂହାସନ ପ୍ରତି ଆସକ୍ତ ହେବିନି। ଏଇ ଯେଉଁ ଅଟଳ ଅଚଳ ପ୍ରତିଜ୍ଞା ତାଙ୍କୁ ଆଉ ଗୋଟେ ନାଁରେ ନାମିତ କରିଲା, ତା ନାଁ ହେଉଛି ଭୀଷ୍ମ। ତେଣୁ ଯୁଗ ଯୁଗ ଧରିକରି କଥା ରହିଲା ଭୀଷ୍ମ ପ୍ରତିଜ୍ଞା। ତେଣୁ କଥା ହେଉଛି ଏଇଆ, ହେ ଆତ୍ମନ ହେ ସୁଧୀଜନ ମଣ୍ଡଳୀ, ଲକ୍ଷ୍ୟ ଦେଇଥିବେ ଦିବ୍ୟବାଣୀରେ ଏଇ କଥା କହିଲି ଉତ୍ତମ ପୁତ୍ରର ପ୍ରସଙ୍ଗରେ। ଇଏ ହେଉଛନ୍ତି ଉତ୍ତମ ପୁତ୍ର, ପୁରାଣ ପୃଷ୍ଠାର ଉତ୍ତମ ପୁତ୍ର। ଏଭଳିଆ ପୁତ୍ର ଆଉ ଜନ୍ମ ହେବ କି ନ ହେବ ମୁଁ କହିପାରୁନି, କିନ୍ତୁ ପୁତ୍ରର ଲକ୍ଷଣ ଯଦି ଏଇଭଳି ହେଲା ତାକୁ ଆମେ କହିବା ଉତ୍ତମ ପୁତ୍ର, ଯିଏ ପିତାମାତାଙ୍କର ଅନ୍ତର ବେଦନା ଜାଣି କାର୍ଯ୍ୟ ସମାଧାନ କରିପାରେ। ଭୀଷ୍ମ କେତେଦୂର ଠିକ୍ କରିଥିଲେ କେତେଦୂର ଭୁଲ କରିଥିଲେ ତାହା ମଧ୍ୟ ବିଚାର କରୁନି, କିନ୍ତୁ କଥା ହେଉଛି ଏଇଆ ଯେ ନିଜ ବାପାଙ୍କୁ ଖୁସି ଦେବା ପାଇଁ ବା ନିଜ ପିତାଙ୍କୁ ଖୁସି ଦେବା ପାଇଁ ପିତାଙ୍କର ମନ କଥାକୁ ବୁଝିବା ପାଇଁ ଇଏ ଥିଲା ଭୀଷ୍ମଙ୍କର ଏକ ଅନନ୍ୟ ପ୍ରୟାସ। ଆଉ ଇଏ ପୁରାଣ ତାଙ୍କୁ ଉତ୍ତମ ପୁତ୍ରର ସଂଜ୍ଞା ଦେଇଛି। ଆଜି ହୁଏତ ସମୟ ହେଲାଣି ଦିବ୍ୟବାଣୀର ଦିବ୍ୟ କଥାକୁ ଏଇଠୁ ରଖିବାକୁ ଗଲାବେଳେ ଉତ୍ତମ ପୁତ୍ରର ଏଇ ଯେଉଁ ଭାବଧାରା ୟାକୁ ମନ ଭିତରେ ରଖନ୍ତୁ, ପୁତ୍ର କନ୍ୟା ସନ୍ତାନମାନଙ୍କୁ ଏଇ କଥା ହିଁ ଶିକ୍ଷା ଦିଅନ୍ତୁ। ଇଏ ହେଉଛି ଭୀଷ୍ମଙ୍କର ପ୍ରସଙ୍ଗ, ଆଉ ସେହି ପ୍ରସଙ୍ଗ ସେମାନେ ଶୁଣନ୍ତୁ, ନିଜ ଜୀବନଚର୍ଯ୍ୟାରେ ପରିବର୍ତ୍ତିତ କରନ୍ତୁ, ଏହା ହିଁ ତାଙ୍କ ପାଇଁ ଏକ ଅମୂଲ୍ୟ ବରଦାନ ହେବ।